ମୋର ପ୍ରିୟ ଭଉଣୀମାନେ ଓ ଛାତ୍ରଛାତ୍ରୀମାନେ, ମୁଁ ଆପଣଙ୍କୁ ଇଏ ପରାମର୍ଶ ଦେଉଛି କି ଆଜିକାଲି ଯୁଗରେ ଗୋଟିଏ ଚାକିରି ମିଳିବା କେତେ କଷ୍ଟ ହେଲାଣି। ଯଦି ଆମେ ଗୋଟେ ବ୍ୟବସାୟ ଆରମ୍ଭ କରୁଛୁ, ସେଥିପାଇଁ ବି ଆମକୁ ଲକ୍ଷେରୁ ଉପର ଟଙ୍କା ଦରକାର। ଯଦି ଆମେ ଛୋଟିଆ ବ୍ୟବସାୟଟେ ଆରମ୍ଭ କଲେ, ଯେମିତି ଫଳ ଦୋକାନ ହଉ, ଯାହା ହଉ, ସେଥିରେ ଆମକୁ ଅନେକ ଟଙ୍କା ଦରକାର ହୁଏ। ଯଦି କି ସେ ବ୍ୟବସାୟ ଚାଲିଲା ତ ଭଲ କଥା, ନଚେତ ଆମେ କ୍ଷତିରେ ପହଞ୍ଚିଥାଉ। କିନ୍ତୁ ମୋର ପରାମର୍ଶ ଏଇଆ ଯେ ଆପଣମାନେ ବସି ଘରେ ଅନଲାଇନ୍ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କୁ କୌଣସି କ୍ଷତିର ସାମ୍ନା କରିବାକୁ ପଡ଼ିବନି କି କାହା ପାଖରୁ ଋଣ ଗ୍ରହଣ କରିକି ଆପଣଙ୍କୁ ଏ ବ୍ୟବସାୟ ଆରମ୍ଭ କରିବାକୁ ପଡ଼ିବନି କି ଆପଣ ବି ଯଦି କ୍ଷତି ହେଉଛି କୌଣସି, ଯଦି ଏଥିରେ ତ କୌଣସି କ୍ଷତି ନାହିଁ। ଆପଣ ଯଦି କ୍ଷତି ଭାବୁଥିବେ ବି ନାହିଁ, କିନ୍ତୁ ଆପଣ ବି ଯାହା ରୋଜଗାର କରିବେ ଆପଣଙ୍କୁ ମିଳିବ, ନାହିଁ ତ ଆପଣଙ୍କ ପରେ ଆପଣଙ୍କ ତିନି ପୁରୁଷ ପର୍ଯ୍ୟନ୍ତ ଏ ରୋଜଗାର ଆପଣ ସେମାନଙ୍କୁ ପ୍ରାପ୍ତ ହେବ। ତେଣୁ ଇଏ ଏକ ସୁରକ୍ଷିତ ବିଜନେସ୍, ଯାହାକି ଆପଣ ଆରମ୍ଭ କରିପାରିବେ ଘରେ ବସି। କୌଣସି ମୋ ମତରେ କୌଣସି ଏକ ଭଲ ସିଷ୍ଟମକୁ ବୁଝନ୍ତୁ ଭଲସେ ଆଉ ଏ ସେ ଡାଇରେକ୍ଟ ସେଲିଂ ବିଜନେସକୁ ସିଷ୍ଟମକୁ ବୁଝିକି ଆପଣ ଆରମ୍ଭ କରନ୍ତୁ। ଦେଖନ୍ତୁ ସେ ବ୍ୟବସାୟ କେମିତି ଏଟା ଜେନ୍ୟୁନ୍ ବୋଲି ଆପଣ ଭାବିବେ। ଦେଖିବେ, ସେ ବ୍ୟବସାୟ ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ଚାଲୁଛି ଆଉ ଅଧିକ ଏକରୁ ଅଧିକ ଦେଶରେ ଚାଲୁଛି, ଅନେକ ବର୍ଷ ତାର ଆନୁଆଲ ଗ୍ରୋଥ କେତେ ଅଛି, ସେଇଟା ଦେଖିକି ଆପଣ କୌଣସି ସିଷ୍ଟମରେ ଯୋଡ଼ି ହେଇକି ଇଏ ବ୍ୟବସାୟ ଘରେ ଆରମ୍ଭ କରନ୍ତୁ। ଦେଖିବେ କେତେ ଲାଭବାନ ହେବେ। ଏଥିରେ ଅନେକ ଅପରଚୁନିଟି ମଧ୍ୟ ଅଛି, ଆପଣ ସେଥିରୁ ବି ଲାଭ ପାଇପାରିବେ।